सत कहूँ एटा पाप गर्व नुह एटा महावंश महापात्र वंशर संतक मिछा मो पुआ के सफा सफा मना कर देते ए गर्व सहित तार कोनोसी संपर्क नहीं तुम मिछ कहूछ सत कह काल तो पेट रे बडुतबा छुआर बापा के से कथा मु कहि परिबिनी हां केमिति कहबो पर पुरुष सहित मिसे पाप गर्भ को पेट रे जते नहीं बो सत कथा कहितले तो शक्ति पड़ियाटा चली थी परी आज रे तते घरु बाहर करिवे ता पर जाई तो भले गुट बार मार मुझे अरे तुम्हें सबनी को मिति मारुछ काहे की के तो सीधा सीधा मो घर भीतर को तो पछी आसलो से उछति मो दादा एटा तो दादा नमस्कार एते दिल्ली पर झियारी र कथा मने पडिला समय अभाव मु आसी पारु नथिली आज काहे की मो श्रावणी कथा मोर भारी मने पड़िला हम न आसी रही परिलिनी आसी बने केमिति कहला झियार किते जते बड़ा चारियार नागरा डिबिडी भेई बाजबा आरंभ कलाड़ी लास रहिबा केमिति कौन है छी कथा खोली करी कहू नांती काहे की अरे श्रावणी कौन करछि तो झियारी एबे मा हबा को जाउछि ए तमे सत कहउछ समुद्री अरे मो श्रावणी माँ हमें कुछ जाऊची अरे खुशी रे मो पाद आजी तळे लगुनी हेले से छुआटा मो पुअर नुहे अरे सेइटा होउची गोटे जारद छुआ समुद्री तमे मिछ कहउछ समुद्री तमे मिछ कहउछ मो श्रावणी केबे एते बड़ भूल करि पारे ना अच्छा मो कथा को जदि अविश्वास होउची ताले मो पुओ को डाकी दउची सिए कहबो ए पिलाटा कहार हगो ए बाबा भगवान कथा ना आइलु ए भागु भागु रे आल मथना मथना काई मन दुख करती कहलो ए बापा कहलो ता पेट रे जो छुआटा बडुची सेटा कहार कहि नाइलो बो से छुआ सहित तो मोर किछि संपर्क नहीं कौन कहिलो ये छुआ सहित तमर किछि संपर्क नाही ना तमे मिछ कहउछ मो मन कहउची तमे किछि कहिबा को चाहिले भी कहि पारु न तमे मते किछि लुचैबा को चेष्टा करूछ कारण तम ओठर भाषा कहउची तमे किछि मते लुचैबा को चेष्टा करूछ ए करला मो पुआ मिछ कहउची ताले मो पुआ मिछ ताले सत्य कला त चियारी पचाना पचारा ए
কহিদে শ্রাবণী আজি তু সত কথা কহিদে পাপর পঙ্ক ভিতরু পুণ্যটা প্রস্ফুটিত হেউ সত্যটা আত্মপ্রকাশ করু এমানে যাহা কହୁଛନ୍ତି ସବୁ ମିଛ କହୁଛନ୍ତି ନାଇଁ ଦାଦା ମୁଁ ସେ କଥା କିଛି ବି କହିପାରିବିନି ଆରେ କାହିଁକି କହିପାରିବୁନି କାହିଁକିନା ମୋ ସ୍ୱାମୀ ସହିତ ମୋର କୌଣସି ସମ୍ପର୍କ ନାହିଁ ଏଥର ଶୁଣିଲେ ତ ଆଉ ଛାଇଛୁ କାହିଁକି ଏଥର ଚୁପଚାପ ଅଲେଖକୁ ନେଇ ଚାଲିଯା ଆଜି ଯାଏ ଯାହାକୁ ସତୀ ତୁଳସୀ ଭାବି ଆସିଥିଲି ଆଜି ଜାଣୁଛି ସେଇଟା ଗୋଟିଏ ବଡ଼ ତୁଳସୀ ବଞ୍ଚି ରହିଲେ ଅନେକ କ୍ଷତି କରିବ ଆଜି ମୁଁ ନିଜ ହାତରେ ତାକୁ ମାରିଦେବି କୋଉ ସାହସରେ ତମେ ମହାପାତ୍ର ପୁଅକୁ ମାରିବାକୁ ବସିଥିଲ ତମେ ଭୁଲ କହୁଛ ମନୋଜ ଆରେ ଯାହାକୁ ତମେ ମହାପାତ୍ର ବଂଶର କୁଳବଧୂ ସଜେଇ ମାନ କଟୁଲିରେ ପୂଜା କରାଉଛ ସେଇଟା ବର୍ତ୍ତମାନ ବେଶ୍ୟା ବାରଙ୍ଗନା ଆଉ ଥରେ ଯଦି ବେଶ୍ୟା ବାରଙ୍ଗନା ଭଳି ଅସଭ୍ୟ ଭାଷା ଉଚ୍ଚାରଣ କର ତାହେଲେ ମୁଁ ବୁଝିଯିବି ତମେ ଘରର ବନ୍ଧୁ ବୋଲି ବେଶ୍ୟା ମୋ ଭାଉଜ ନୁହନ୍ତି ସେ ସତୀ ତୁଳସୀ ସତୀ ଅନୁସୟା ସତୀ ସାବିତ୍ରୀ ଆଉ ସତୀ ସୀତାଙ୍କ ଠାରୁ ଆଉ ଅଧିକ କଣ କହିଲୁ ସତୀ ତୁଳସୀ ସିଏ ଏଠିକେ ବା ଯଦି ସିଏ ସତୀ ତୁଳସୀ ତା ପେଟରେ ବଢୁଥିବା ଛୁଆର ପରିଚୟ କଣ ତା ବାପା କିଏ ତା ବାପା କିଏ ମୁଁ ମନୋଜ ମହାପାତ୍ର ଆଜି ଯାଏ ସତ କଥାରେ ତମକୁ ଲୁଚେଇ ରଖିଥିଲେ ବିବାହ ପରଠାରୁ ଭାଇ ନିଜର ଦୁର୍ବଳତା ହଉ ବା ଅନ୍ୟ କୌଣସି କାରଣରୁ ହଉ ଭାଉଜଙ୍କ ସହିତ ଦୈହିକ ସମ୍ପର୍କ ନଥିଲା କିନ୍ତୁ ପରିବାରକୁ ଛୁଆଟିଏ ଆବଶ୍ୟକ ଥିଲା ଯୋଉଥିପାଇଁ ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଉଥିଲା ଏ ପରିବାରର ଅଭାବ ପୂରଣ କରିବାକୁ ମୁଁ ଭାଉଜଙ୍କ ସହିତ ସମ୍ପର୍କ ରଖିଥିଲି ଯାହାର ଫଳସ୍ୱରୂପ ଭାଉଜଙ୍କ ଗର୍ଭରେ ବଢୁଛି ମୋରି ରକ୍ତ ଦୋଷୀ ଯେତେବେଳେ ନିଜ ଦୋଷକୁ ସ୍ୱୀକାର କରିସାରିଛି ମୁଁ ତାକୁ ମିଛ ବୋଲି ଭାବିବି ଲୋ କେମିତି ଯଦି ସତ ଆଉ ଠିଆଲୁ କାହିଁକି ତା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ହଁ ମୁଁ ତ ବୋଉ କହୁଛି ଏ ଛୁଆଟା ଯଦି ତୋର ନୁହେଁ ଓ ଶଙ୍ଖା ସିନ୍ଦୁର ପିନ୍ଧି ରହିବ କଣ ପାଇଁ ଭାଙ୍ଗି ଦେ ତା ହାତରୁ ଶଙ୍ଖା ପୋଛି ଦେ ତା ମଥାର ସିନ୍ଦୁର ଦେଖ ତମେ ବଞ୍ଚି ଥାଉ ଥାଉ ମତେ ନାଇଁ ତମେ ବଞ୍ଚି ଥାଉ ଥାଉ ମତେ ବିଧବା କରନି ମତେ ଏ ଶ୍ରାବଣୀ ମୁଁ ବଞ୍ଚି ଥାଉ ଥାଉ ଯେତେବେଳେ ମୋ ସାନ ଭାଇ ସହିତ ସମ୍ପର୍କ ରଖି ତେବେ ମା ହେଇପାରିଲ ତାହେଲେ ତମ ସଂଖ୍ୟା ସିନ୍ଦୁର ପିନ୍ଧି ତାହେଲେ ବିଧବା ମତେ ତମେ ହେଇପାରିବନି ନାଇଁ ମୁଁ ଆଜି ତମ ହାତରୁ ସଂଖ୍ୟା ଭାଙ୍ଗି ନେବି ତମ ମତେ ସିନ୍ଦୁର ପଛେଇ ଦେବି ମତେ କର ଏଇ ଦୃଶ୍ୟ ଦେଖେଇବାକୁ ଏଠିକି ଆଇଥିଲ ତା ଆଗରୁ ମତେ ମାରିଦେଲନି କାହିଁକି
ଆସିଥିବା ଶଙ୍ଖା ସିନ୍ଦୁର ଆଜି ଯେତେବେଳେ ତାର ଆବଶ୍ୟକତାକୁ ହରେଇ ବସିଛି, ୟାକୁ ଆଉ ସାଇତି ରଖିକି ଲାଭ କଣ? ତାକୁ ଏଇଠି ପକାଇବାନି। ସେ ଶଙ୍ଖା ସିନ୍ଦୁର ଆବଶ୍ୟକତା ଅଛି ଅଛି ନା? ସମୁଦୁଣୀ, ହଁ ସମୁଦୁଣୀ। ଆରେ ବାପା ମାନଦ, ଏ ବାପା ତା ପେଟରେ ଯୋଉ ଛୁଆ ବଢୁଛି ତୋର? କହିଲୁ ବାପା ତୋର ସେ? ହଁ ମୋର। ଆଉ କାହିଁ ଡେରି କରୁଛୁ? ନେ ଏ ଶଙ୍ଖା ସିନ୍ଦୁର ତାକୁ ପିନ୍ଧାଇ ଦେ। ପିଠବାରୁ ସଦବା କରି ତାକୁ ସ୍ତ୍ରୀ ରୂପେ ଗ୍ରହଣ କରି ନେ। ନା ମୁଁ ପାରିବିନି। ତାହେଲେ ମୁଁ ବୁଝିଲବି ତା ଗର୍ଭରେ ଯୋଉ ଛୁଆ ବଢୁଛି ସେଇଟା ହଉଛି ଗୋଟେ ସେ ଜାରଜ ଛୁଆ ହୋଇପାରେ ନା। ସେ ମୋର ରକ୍ତ, ମୁଁ ତାର ବାପା। ତୁ ଯଦି ତା ବାପା, ତା ମଥାରେ ସିନ୍ଦୁର ଦେଇଦେ। ଯା, ତା ହାତରେ ସିନ୍ଦୁର ଦେଇଦେ। ପଛେଇ ଯାଉଛି ଏଇଥିପାଇଁ ଯେ ତା ସ୍ୱାମୀ ଭଗବାନ ମହାପାତ୍ର ବଞ୍ଚିଛି। ଆରେ ଯେତେବେଳେ ମୋ ଜୀବନରେ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ମୁଁ ଜଳାଞ୍ଜଳି ଦେଇଛି, ତାହେଲେ ତୁ ତାକୁ ନିଜର କରିପାରିବୁନି କାହିଁକି? ହେ ବଲୁଆ, ଆରେ ତୁ ସମ୍ପର୍କ ରଖିବା ପୂର୍ବରୁ ଆରେ ତୋର ଚିନ୍ତା କରିବା ଦରକାର ଥିଲା। ଆରେ ତୋ ଭାଇ ଭଗବାନ ମହାପାତ୍ର ବଞ୍ଚିଛି। ଆରେ ମୋ ବଞ୍ଚି ଥାଉ ଥାଉ ଯେତେବେଳେ ମୋ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିଲୁ, ତାହେଲେ ତା ହାତରେ ଶଙ୍ଖା ଭିଜେଇ ପାରିବୁନି କାହିଁକି? ତତେ କହୁଛି ମନୁଆ ନା। ଏ ବାପା କଣ ପଛ ଦେଇ ଫେରି ଆସିଲୁ? ନେ ବାପା ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ଯା ଯା। ସତକୁ ସତ ତମେ ମତେ ବିଧବା ସଜେଇଦେଲ, ଆଉ ତମେ ସତକୁ ସତ ମୋ ହାତରେ ଶଙ୍ଖା ପିନ୍ଧେଇଦେଲ, ସିନ୍ଦୁର ପିନ୍ଧେଇଦେଲ ମତେ।
ए श्रावणी তুমি মতে ক্ষমা করে দিও কেবল তোমার সেই পেটের ছুয়াটা পাই ଶ୍ରାବଣୀ କଣ କହିଲ ଶ୍ରାବଣୀ ଭାଉଜ ଥାଉ ତମେ ବି କହୁଛ ଭାଉଛ ଆରେ ସାମାଜିକ ରୀତିନୀତି ଅନୁସାରେ ତମ ସାନ ଭାଇ ପରା ମୋ ହାତରେ ଶଙ୍କା ପିନ୍ଧେଇଛନ୍ତି ଯାଅ ଜମା ଛୁଇଁବାକୁ ମୋତେ ଚେଷ୍ଟା କରନି କାରଣ ସମାଜ କଣ କହିବ ସାନ ଭାଇ ବାହା ହେଇଛି ସେଇ ଅନୁସାରେ ମୁଁ ପରା ତମ ଭାଇ ବୋହୂ ହଉ ତମର ହଉଛି ମୁଁ ତମେ ମୋ ପର ନାଇଁ ଭାଉଜ ନାଇଁ ହଁ ଏହା କେବେ ହେଇପାରେ ନା ମରିବାକୁ ପଡିବ ଏ ଦୁନିଆକୁ ଆମେ ଦୁଇ ଜଣ ଯାକ କାଲି ମତେ ଏତିକି ଆଶୀର୍ବାଦ କର ଏ ଛୁଆଟା ଯେମିତି ଜନ୍ମ ହେଇ ତମ ବଂଶ ଉଚ୍ଚାର सूचना जबर और सनी रोल रे मुग्ध होई कल्याणपुर आलोक अमर और सोनिया नमारी एक फूल चंदन दे पूजा सुन खाइला तो बेले बेले कोसाई कोसाई पकड़ा खाई दउछु अबे खाइबा थाली रे बिलाई डाई दउनु काम रे ते भूल काई की कह मो साड़ी टाको पड़ी लुकाई की कह मो साड़ी टाको पड़ी लुकाई की तू जानी छु से साड़ी रो दाम केते पूरा पूरी 10,000 टंका स्वामी रो 10 मास रोजगार रो दाम
ମୁଣ୍ଡଟା ଚୁଲିରେ ଉତରୁଥିଲା ମୁଁ ଯାଇ ଓହ୍ଲେଇକି ଆସେ ତ ମୁଁ ଦେଖୁଛି ଶାଢ଼ୀଟା ପୋଡ଼ି ଯାଇଛି। ଆଚ୍ଛା ଶାଢ଼ୀଟା କଣ ମନକୁ ମନ ପଡ଼ିଗଲା? ଆବେ ତତେ ମଜି ମରୁ ମାରିଦେବି। ଶୁଣ ଗରମ ଆଇରନଟା ଶାଢ଼ୀ ଉପରେ ଥୋଇଲେ ଶାଢ଼ୀଟା ପୋଡ଼ିବନି ଆଉ କଣ ନନସେନ୍ସ କୋଉଠି ତାର। ଶୁଣ ତୁ ଯେମିତି ମୋ ଶାଢ଼ୀ ଉପରେ ଗରମ ଆଇରନ ଥୋଇଛୁ ଠିକ ସେମିତି ମୁଁ ଆଜି ତୋ ଦେହରେ ଗରମ ଆଇରନ ଦେଇ ତୋ ଦେହରୁ ମୁଁ ଛାଲ ଉତାର ଦେବି। ଆଲୋକ ଆଉ ଏଇ ଥରକ ପାଇଁ ମୋତେ କ୍ଷମା କରିଦେ। ଆଉ ଦୁନିଆ ପରେ ଏମିତି ଭୁଲ ହବନି। ଦେଖେ ମୁଁ ତୋତେ ହାତ ଯୋଡୁଛି ମୁଁ ନେହୁରା ହଉଛି ମୋତେ କ୍ଷମା କର। ନ୍ୟାସିକା ତା ଦେହରୁ ପରେ ତେତମଳ ବାହାର କରିଦିଅ। ଯେମିତି ଭବିଷ୍ୟତର ଚାକର ମାନେ ସାହସ କରିବନି ଏଭଳି ଭୁଲ କାର୍ଯ୍ୟ କରିବା। ନ୍ୟାସିକା କଣ କହିଲା? ମୁଁ ଏଇ ଘରର ଚାକରାଣୀ। ଆଉ ଗୋଟେ ଚାକରାଣୀ କି ଚାକରାଣୀ କହିବେନି ତ ଆଉ କଣ ରାଚରାଣୀ କହିବେ? ଶୁଣ ଚାକରାଣୀ ମାନେ ଭୁଲ କଲେ ମାଲିକାଣୀ ମାନେ ଏମିତି ଶାସନ କରନ୍ତି। ଏବେ ଦେଖ ମୁଁ ତୋର ଅବସ୍ଥା କଣ କରୁଛି। আরে আলোক তু এটি ঠিয়া হয়েছু অথচ বহুমা ଯାହା କରିଛନ୍ତି ଠିକ କରିଛନ୍ତି। ଦୋଷୀ ଦଣ୍ଡ ପାଇବା ଆବଶ୍ୟକ। আরে ମୁଁ ଜାଣିବାକୁ ଚାହେଁ ମୋର ତାଙ୍କର ଅପରାଧଟା କଣ। ସେଇ କଥା ଖୁଡିଙ୍କୁ ପଚାର ଉତ୍ତରଟା ଆପେ ଆପେ ପାଇଯିବ। ଆରେ ଉତ୍ତରଟା ମୁଁ ତୋ ଠାରୁ ଶୁଣିବାକୁ ଚାହୁଁଛି। ଉତ୍ତରଟା ସେ ଦେଇପାରିବନି ମୁଁ ଦଉଛି। ଶୁଣ ତମ ସ୍ତ୍ରୀ ଆଇରନ ଦେଇ ମୋର ଗୋଟେ 10,000 ଟଙ୍କାର ଶାଢ଼ୀ ପଡି ଯାଇଛି। বহুমা ସାମାନ୍ୟ ଗୋଟିଏ ଶାଢ଼ୀ ଖଣ୍ଡେ ପାଇଁ ତମେ ତମ ଆଜି ଖୁଡିକୁ ଆଇରନରେ ପୋଡ଼ିଦେବ ବୋଲି ବସିଥିଲ। ଆଉ ତୁ ମହାଭାରତର ବେଲାଳ ସୋନ ପରି ଏଠି ସବୁ ଦେଖୁଛୁ। ଆଉ କଣ ଖୁଡି କଥା ଭୁଲକୁ ଘଣ୍ଟ ଘୋଡେଇ ତାଳି ମାରି ତାରିଫ କରିଥାନ୍ତି। ଖୁଡି ଯାହା କହିଛନ୍ତି ଠିକ କରିଛନ୍ତି। ଜାଣିଛ ଶିଖାରେ ଆଜି ବଦେ କେତେ ଶ୍ରଦ୍ଧାରେ ତା ପାଇଁ ଶାଢ଼ୀ ଖଣ୍ଡେ ଆଣିଥିଲି। ହେଲେ ଖୁଡି କଣ କଲେ? ମୋର ସବୁ ହସ ଖୁସିକୁ ଜାଳି ପୋଡ଼ି ସବୁ ଛାଟକାର କଲେ। ଶିଖାର ସେ ଶାଢ଼ୀକି ଖୁଡି ଫେରେଇ ଦେଇପାରିବେ? ଦେଇପାରିବେ ଶିଖାର ସେ ଶାଢ଼ୀକି? আরে ମୁଁ ଯଦି ତତେ ଠିକ ସେ ପ୍ରଶ୍ନ ପଚାରେ ଯୋଉ ଖୁଡି ତୋ ନିଜ ଖୁସି ପାଇଁ ନିଜ ଖୁସିକୁ ମାରି ଦେଇଦେଲା ତୋରି ମୁହଁରେ ହାର ଦେବା ପାଇଁ ନିଜ ପେଟର ଭୋକକୁ ମାରିଦେଲା। ହିସାବ କରି ଫେରେଇ ଦେଇପାରିବୁ ତୁ? ହିସାବ? ହଁ ହିସାବ। ପିଲାଦିନୁ ଆଜି ପର୍ଯ୍ୟନ୍ତ ତତେ ପାଳି ପଶି ମଣିଷ କରିଥିବାର ହିସାବ। ପିଲାଦିନୁ ଆଜି ଯାଏ ତତେ ଆଦିତ୍ୟ ମାର ଦେଇଥିବା ହିସାବ। এই সত্যবান মহাপাত্রর বলিদানর হিসাব আরে ଦେଇପାରିବୁ ତୁ? এই তো খুড়ির পরতকালীর হিসাব তু ଦେଇପାରିବୁ? চুপ রো তবু মোহরাণ নিয়মর বন্ধନରେ তমে মতে আଜି বান্ধি পারিবনি সাবিত্রী। এ পাটি খোলিছি মানে আଜି কইবি যা পাই আখির লুহକୁ ମୁଁ ଆଞ୍ଜୁଳା ଆଞ୍ଜୁଳା କରି ପିଇ যা পাই ମୁଁ ଆଜି ଆକାଶକୁ ବେକାର କରି ଦେଇଛି। ସବୁ ଲୁହକୁ ଚାପି ରଖି ଅପେକ୍ଷା କରିଥିଲି ମୋ ଆଲୋକ ଆସିବ। ଆହୁରି ତାହାରି ପବିତ୍ର ଗଙ୍ଗାରେ ମୁଁ ମୋର ସବୁ ପାପକୁ ଧୋଇଦେବି। ସେଇଟା ଆଜି ଅପବିତ୍ର ହେଇଯାଇଛି। ସେଇଟା ଗୋଟିଏ ଅଯୋଗ୍ୟ ଅପଦାର୍ଥ କୁଳାଙ୍ଗାର। मोर सामने मो स्वामी के अपमान करुଛ। सुन जानिଛ
आउ थरे जदि तमे ताको अपमान करो ताहले तुम दादा शशुर पड़िया मु छड़े देबे गळे छक्का मारिया घर बाहर कर देबे कौन कहल बहुमा तुम्हें मत पिटिब धक्किया मारिब आवश्यक पड़िले मु सेया करि पारे जार 5 पैसा के रोजगार नहीं से पुणी अन्य रोजगार चलुची एठी बड़ बड़ भाषण मारुची अरे हेलो सुनी पारुଛୁ तू बहुमा कौन कहउचंदी सुनी पारुଛୁ ओ कान अछि मो बदीर नुहे आज जाए तमे दी जण मो रोजगार चली आस हेले आउ नुहे एतर तमे दी जण तम रास्ता देखो तू এই কোন কইছ আমি এই বছর জীব পড়ে খাইব কোন রহিব কোটি से कथा कोन आमु काय पड़िबो जदि तम स्वामी पर घरे मूल लागि परिबेनी ताहले तम स्वामी की तमे साहाय्य करि परिबो किंतु जेते शीघ्र पारुछ ए घर छाड़ी चली जाओ बहुमा তুমি কোন कहउছ আমি घर छाड़ी चली जीबू आओ चली जाओ तमे शिखा होची गोटे उत्तप्त अग्नि ता सहित लागू चेष्टा करियो तो ताले तमे माने जळी पड़ी पाउस होई जिवो जते शीघ्र पाउस ए जगह चली जाओ মূল্য লাগিছিল না পাইল আউ একটু ঠিয়া হইছ কাহিকি কম পাশে টঙ্ক তোরাণীর মধ্যে মাগি পিব তুমি ঠিক কইছ সাবিত্রী দিন মজুরিয়াটা বাবুঙ্কো পাখরে মূল লাগিଥିଲା খালি পাউডাটা বাকি ଥିଲା আজি সে পাউডাটা মিলি গলা ଆଉ ସେ ପାଉଡାଟା ଏତେ ଯେ ତମେ ସାଉଦି ରଖିଲେ ବି ଜାଗା ପାଇବନି सावित्री अरे माड़ीटीए साजी यही बगीचारे गछ लगेइतिली पिला दिनु अति जत्नरे ता मूलरे पानी दउतिली गछ बड़ हबो फूल फलरे भरिबो आउ छाई भी दबो हेले गछ बड़ हैला फूल फलरे भरिला हेले से गछर छाई चलो सावित्री आज हम एठू छाड़ी चली जीवा पिला दिनु तमे आलोक पई बहुत किछ करछो आलोक तम दादा तम पई बहुत किछ करछती एमिति खाली हाथ रे घर चली गले तुमको कष्ट लागिबनी हां से मन को मध्ये कष्ट लागिबो से मन जीवा समय रे तांका हाथ रे किछि टंका दे दियो एई नियो 5000 टंका याकू नहीं किछि दिन आराम से चली जीवो गला बेले मते गोटे भल कथा मन पकई देलु रे एही टंका मोर बहुत काम रे आसीबो एही टंका को भूत जिमा दे दे जाउची आउ हाथ जोड़ी गुहारी करी कहूची जो दिन सुनिबू आमे दीटा मरी जाइछु से दिन 5 जन लखाए ब्राह्मण को खाइबा
2,500 ମୋର ଆଉ 2,500 এই চাকরানির ଖାଇବାଟା କହିଥିଲେ ଖାଇବା ଆଣିବ ବୋଲି ଏବେ ଦେଖିଲା ଆସିକି ନା ଭଗବାନ ସବୁବେଳେ ଅଭ୍ୟସ୍ତ ତାଙ୍କର ଗଲାଣି ଆଗ କହିଥିଲେ ଖାଇବା ତାପରେ ପଡ଼ିଯାଇ କାହିଁ ଠିକ ଅଛି ମୁଁ ଏଠି ଖାଇବାଟା ରଖିଦେଇଛ ରାକେଶ କହିଥିଲା ମୋର ଦିନ 10টাରେ ପହଞ୍ଚିବା ପାଇଁ ହେଲେ ଏପର୍ଯ୍ୟନ୍ତ ମୋର ଡେରି ହେଇଗଲା 11ଟା ପରେ ହେଇଗଲାଣି ମୋତେ ଯେମିତି ଜଣେ ଖାଇଦେଇ ସମୟ ବାହାରି ଯିବାକୁ ପଡ଼ିବ ଠିକ ଅଛି ଆରେ ଖାଇବାଟା ତ ଏଇଠି ବଢ଼ା ହେଇଛି ମୁଁ ଯାଉଛି ଖାଇଦେବି ସହର ବାହାରି ପଡ଼ିବି ଭାଇ ଭାଇ ଆରେ ମନୁଆ ତୁ କ'ଣ ଏତେ ଶୀଘ୍ର ପଳେଇ ଆସିଲୁ ପୁରା ମିଟିଂ ଥିଲା ମିଟିଂ ଚାଲିଛି ଭାଇ ମତେ ଭୀଷଣ ଭୋକ କଲା ତ ମୁଁ ଚାଲି ଆସିଲି ତା ଛଡ଼ା ତୁ ତ ଜାଣିଛୁ ଭାଇ ମୁଁ ସୋମବାର ଜମା ବାହାରେ ଖାଏ ନା ତ ଠିକ ଅଛି ଯା ତୁ ଘରେ ଖାଇଦେଇ ଜଲ୍ଦି ପଳେଇବୁ ମୁଁ ସେଇ ବଡ଼ ଦେଇ ଆସୁଥିଲି ବରଯାତ୍ରୀ ଆସିବା ଲେଟ୍ ହବ ତୁ ମତେ ଦେଇଦେ ତୁ ପରେ ଖାଇ ନବୁ ତାହେଲେ ଠିକ ଅଛି ତୁ ଯଦି କହୁଛୁ ତାପରେ ସେମାନେ ହଉଛନ୍ତି ବଡ଼ ବଡ଼ିଆ କଥା କାଳେ ଟିକେ ଡେରି ହେଇଗଲେ ପୁଣି ଅସୁବିଧା କରିବେ ତୁ ଯଦି କହୁଛୁ ଯା ଖାଇଦେଇ ପଳେଇବୁ ଯା ନେଇ ଯା ଆରେ ଏ ବଲୁଆ ସବୁଦିନ ତ ଖାଇଲା ବେଳେ ତୋର ମୋର ଅଧେ ଅଧେ ଖାଏ ଆଜି ତୁ ଏକା ଏକା ଖାଇ ଦଉଛୁ କେମିତି ସବୁଦିନ ତୁ ଆଗେ ଖାଉ ମୁଁ ତୋ ଇଁଠା ଖାଏ ଆଜି ଆଗ ଖାଇଛି ମୋ ଇଁଠା ତୁ ଖାଇଲେ ତୋର ପାପ ହବନି କ'ଣ ହେଇଛି ତୋର ଭାଇ ମନେ
କରି ଏ ଗାମୁଛାଟା ମତେ ଦବୁ ରେ। ଆରେ ଏ ଗାମୁଛା ତୋର କଣ ହବ? ମୁଁ ଶୋଇଲା ବେଳେ ତୁ ମୋ ଉପରେ ଘୋଡେଇ ଦେବୁ। ଏ ତୁ ତ ଜାଣିଛୁ ଭାଇ ମୁଁ ଭାରି ଭୟ ପୁରା। ଏ ଗାମୁଛାଟା ଘୋଡି ହେଇଥିଲେ ମୁଁ ଭାବିବି ମୋ ଭାଇ ମୋ ପାଖେ ପାଖେ ଅଛି। ଏ ବଲୁଆ ତୁ ଏମିତି କଣ କହୁଛୁ? ବଲୁଆ ତୋ କଥା ଶୁଣିଲେ ମତେ ଭାରି ମନ ଦୁଃଖ ହଉଛି ରେ। ଭାଇ ମୁଁ ଯଦି ତୋ ଆଗରୁ କେବେ ମରିଯାଏ କାନ୍ଦିବୁ ନା ରେ? ଏ ବଲୁଆ ତୁ ଏମିତି କଣ କହୁଛୁ? ଆରେ ମୁଁ ପରା ତୋରି କାନ୍ଦରେ ମଶାଲିକି ଯିବି। ଭାଇ ଦୀପରୁ ତେଲ ସରି ସରି ଆସୁଛି, ଲିଭିବାକୁ ଆଉ ବାକି ଅଛି। ଏ ବଲୁଆ ତୁ କଣ ତୁ ଏମିତି କଣ କହୁଛୁ? ତୁ ତ କଥା ଶୁଣିଲେ ମୋ ମୁଣ୍ଡ କିଛି କାମ କରୁନି। ଭାଇ ମୁଁ ବଞ୍ଚିବିନି ରେ। ଚାକିରି ପବନରେ କଣ ହେଇଯାଉଛି? ମରେଇଛି। ମମି କି ଟିକେ ଡାକ, ତାକୁ ଦେଖିବି। ମମି ଅନ୍ନ ପାଇଁ ଯୋଉ ଗାତ କହିଥିଲ ଆଜି ଆଜି ତ ନିଜ ପୁଅ ପଡି ଯାଇ ଭାଇ କି ମାରିବା ପାଇଁ ଯୋଉ ବିଷ ମିଶେଇଥିଲୁ ମୁଁ ସେଇ ବିଷ ଖାଇଲେ। ମମିଲୋ ଭାଉଜ କ୍ଷମା କରିଦେବୁ। ତାଙ୍କ ଗର୍ଭରେ ଗଣୁଥିବା ଯୋଉ ଛୁଆ ଏଇଟା ହଉଛି ଭାଇର ରକ୍ତ। ମୋ ଭାଇ କିନ୍ତୁ ଭୁଲ ବୁଝିବୁନୁ। ତୋର ଏଇ ପଣ ଦୋକାନୀରେ ସବୁ ସୁଖ ଅଜାଡି ଦବୁ। ମୁଁ ତ ଭାଇ ଡାକୁଛି ରେ। ଆରେ ଏଇଥିପାଇଁ ତ ତୁ ମତେ ଗାମୁଛା ମାଗିଥିଲୁ। ଆରେ ଏଇଥିପାଇଁ ତୁ ମୋଠୁ ଖାଇବା ଛଡେଇ ନେଇଗଲୁ। ଆରେ ହେ ତୁ ଏଇଟା ସ୍ୱାର୍ଥପର ହେଇଗଲୁ। ଏକା ଏକା ସବୁ ଖାଇଗଲୁ। ଆରେ ସାଙ୍ଗ ହିଁ ଖାଇ ଯାଇଥିଲେ ସାଙ୍ଗ ହିଁ ମରି ଯାଇଥାନ୍ତେ। ତୁ ଭୟ ଲାଗୁଛି କଲେ ମତେ ଗାମୁଛା ମାଗିଥିଲୁ ନା। ଦେହରେ ଭଲ ହେଲେ ତମେ ଶେଷରେ ନିଜ ସ୍ୱାର୍ଥ ପାଇଁ ନିଜ ପୁଅଟାକୁ ବି ବଳି ପକେଇଦେଲ। ପୁଅକୁ ମୁଁ ମାରି ଦେଇଛି। ଏ ସମାଜରେ ପ୍ରତ୍ୟେକ ସମସ୍ତ ମା ମାନଙ୍କୁ ଜଣେଇ ଦଉଛି ଯେ ଏ ସମସ୍ତ ମା ମାନେ ତମ ସାପତ ପୁଅକୁ ନିଜ ଜନ୍ମିତ ପୁଅଠାରୁ ଅଧିକ ସ୍ନେହ କର। ତମେ ମାନେ ଯଦି ନିଜ ଜନ୍ମ କଲା ପୁଅର ସୁଖ ଶାନ୍ତି ଦେଖିବାକୁ ଚାଅ ଆଉ ସାପତ ପୁଅକୁ ଦୁଃଖ ଦରିଆରେ ଠେଲି ଦେଇ ତାହେଲେ ତା ଫଳ ଠିକ ଏମିତି ହବ ଯେମିତି ମୋ ପୁଅକୁ ହରି ମୁଁ କାନ୍ଦୁଛି। ମୋର ପାଇଁ ଆଜି ବଲୁଆ ମରିଗଲା। ପିଲାଟି ଦିନରୁ ଯେତିକି ମୁଁ ମୋ ମା କୋଳରେ ମରି ଯାଇଥାନ୍ତି
ମନୁ ଆଜି ମତେ ଛାଡ଼ି ଯାଇନଥାନ୍ତା। ମାରିଦେ ମତେ ହେଲେ ମୁଁ ତାହେଲେ କଣ ଏବେ ବିତାବା? ହାତରୁ ଶଙ୍ଖଟା ଭାଙ୍ଗିଗଲା। ଶିଖା ସୁନ୍ଦର ଭାଇ ସେ ବିଧବା ହେଇଗଲା। ଶିଖା ଆରେ ତମେ ଏତେ ଜଲ୍ଦି କଣ ପଳେଇ ଆଇଲ? ମାନେ ମୋର କେତେ କଥା ଅଛି କହିବାକୁ ତମେ ଆଉ କୁହନି ଦିନ ହେଲାଣି। ସକାଳ ହେଇଗଲି। ଆଚ୍ଛା ଏଇ ବଡ଼ ତମେ ସେ ଆକାଶଟା ଭରିଛି ନା ବଞ୍ଚିଛି କହିଲ? ଆକାଶ ଆକାଶ କିଏ ମରିବ? ତମର ଆଉ କିଛି ମନେ ପଡୁନି ଆଉ କିଏ ମରିବ? ବାହାର କରିଦେଇଛି ସେ ମରିବ କାହିଁକି? ଏ ଶିଖା ତମେ ଏତେ ଜଲ୍ଦି ଆସିଗଲ? ଆରେ ହଜିଲା ବଳଦ ଖୋଜିଲା ଦେଇ ପାଦ ଏ ଜଗନ ବଢିଆ ସିଂ ରଙ୍ଗ ମହଲରେ ପଡି ଆଜି ରଙ୍ଗ ମହଲଟାକୁ ଶ୍ରୀଗୁଣିତ କରିଦେଇଛ। ଆଚ୍ଛା ଏ ଶିଖା କମନ କମନ ଭାଇ ତମେ ଏଠି ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ ନିଶ୍ଚୟ। ମାନେ ମୁଁ ଏଠିକୁ କେମିତି ଆସିବି? ଆଜି ତମର ଅସଲ ରୂପଟା ପଦାରେ ପଡିଯାଇଛି। ତମେ ଯୋଉ ଭାଇ ଭଉଣୀ ସମ୍ପର୍କର ମିଛ ବହନ କରି ମୋ ସହିତ ପ୍ରତାରଣା କରିଛ, ତମେ ହିଁ ଚକ୍ରାନ୍ତର ଚକ୍ରବ୍ୟୁହରେ ମୁଁ ଆଜି ମୋ ପରିବାରଟାକୁ ଛାରଖାର କରିଦେଇଛି। ତମେ ଯଦି ମୋ ସହିତ ଛଳନା କରିପାରିଲ, ମୁଁ ତମକୁ ଆଜି ଛାଡ଼ିବିନି। ତମେ ଭଳି ଗୋଟେ ପ୍ରାପ୍ତି ଚିଠୁର ତଣ୍ଟି ଚିଠୁ ମୁଁ ଆଜି ଏଇଠି ଶେଷ କରିବି। ଏ ରୁହ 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 ରୁହ। ଶିଖା ହଉଛି ଗୋଟାଏ ନିଆଁ। ତା ଦେହରେ ଲାଗିବାକୁ ଚେଷ୍ଟା କରିବ ତ ତମେ ଚଳିଯିବ। ଶୁଣ ମୁଁ କେବଳ ତମ ଘରକୁ ଯାଇଥିଲି ତମ ଘରେ ନିଆଁ ଲଗେଇ ଦେବା ପାଇଁ ଟକର ପାଇଁ କଥାରେ। ହଁ ତମେ ମତେ ମାରିପାରିଲ? ଖାଲି ମାରି ନାହିଁ, ଆଜି ଠାରୁ ତମର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ତୁଟିଗଲା। ମୁଁ କେବଳ ତମ ପରିବାରକୁ ଭାଙ୍ଗିବା ପାଇଁ ତମ ଘରକୁ ଜଗନ ଭାଇ କଥାରେ ଯାଇଥିଲି। ତମ ଭାଇ କି ତମ ଦାଦାଙ୍କୁ ମୁଁ ବିଛ ଜାଲ ଲୋଡ କେସରେ ଫସେଇ ମୁଁ ତାକୁ ପଠେଇ ଦେଇଥିଲି। এইটা তোমার প্রথম আউ তোমার সান ভাই কি মিছ বদনাম দেই এই তম ঘরু বাহার করে দেইছিলে আর এইটা ଥିଲା ତମ ପାଇଁ ମୋର ଦ୍ୱିତୀୟ ପୁରସ୍କାର
ଆଉ ଏବେ ଏବେ ମୋର ତମ ସହିତ ସବୁ କାମ ସରିଯାଇଛି ତମେ ଏଥିରେ ଆସିପାର ଏଇ ନିଅ ତମ ଶଙ୍ଖା ଆଉ ଏଇ ନିଅ ତମ ସିନ୍ଦୁରା I say fast you get out ତମେ ଠିକ କହିଛ ଶିକା ମୋ ଭଳି ଗୋଟେ ବେଇମାନ ନିମକହାରକୁ ତମେ ଆଜି ଠିକ ଶାସ୍ତି ଦେଇଛ ଆଜି ମୁଁ ସର୍ବସାଧାରଣ ଘୋଷଣା କରିବାକୁ ଚାହେଁ ହେ ମୋ ଚାକିରି ଅଫିସର ମାନେ ନିଜର ସୁଖ ସ୍ୱଜନ ପାଇଁ ବଲ୍ଲକ ହବାର ଆଶା ନେଇ ତମେ ଯଦି ନିଜର କୁପତ୍ନୀ କଥାରେ ପଡି ନିଜର ବାପା ମା ଭାଇ ଭଉଣୀ ଜାତି କୁଟୁମ୍ବକୁ এই পাদর গইটা মর তাহলে তোমার পুরস্কার হব নিজ স্ত্রী হাতর মাড় খাইবা সাবধান ভাই মানে সাবধান আর গলা বড় গোটিয়ে কথা কই নেই যাও নিয়ার ধর্ম হচ্ছে অন্যকে জানিবা সে অন্যকে জানিবারে যেতিকি খুশি অনুভব করে তাঠারু বেশি কষ্ট অনুভব কথা এই জয় গাইଥିବା বন্ধু ଆଉ ସେଇ ବ୍ୟସ୍ତ ପାଖରେ ଦେଖୁଥିବା ଲୋକକୁ ଚେତାଇ ଦେଇଥିବା ନିଆଁ ଠାରୁ ଦୂରେଇ ରୁହ ଆସୁଛି अच्छा सगत भाई तमें कौन इतने खुशी ना ଠାରୁ ଦୂରେଇ ରୁହ ତା ମାନେ ଶିଖା ତୁ ହଉଛୁ ଗୋଟା ନିଆଁ ଆରେ ଜଳି ଯାଉଥିବା ବସ୍ତୁ ହଉଛି ସେ ଆଲୋକ ଆଉ ମୁଁ ଶଳା ହଉଛି ଦେଖୁଥିବା ଲୋକ শাস্ত্র কହୁଛି নিয়াঠু দূরেই দূরেই ଦଉଛି ଆରେ ତୁ ମୋରି ସାମ୍ନାରେ ଯେତେବେଳେ ତୋ ସ୍ୱାମୀକୁ ଶଙ୍ଖା ସିନ୍ଦୁର ବାନ୍ଧି ତାକୁ ଦୂରକୁ ଠେଲିଦେଲୁ କାଲି ଆଉ କାହା ସ୍ତ୍ରୀ ହୋଇ କାହା ଘର ନ ଭାଙ୍ଗିଦେବୁ ତାର କିଛି अरे बेश्या कमे कुळबंधू हमारा बेश्या होंगी ई प्रकार गोटाए होउची होजबी आउ गोटाए होउची रूपजीबी तू होउचू रूपजीबी ମୁଁ ବି ତମକୁ ସେଇ ପ୍ରଶ୍ନ ପଚାରୁଛି ମତେ ବେଶ ସଜି ଦେଇଛି କିଏ କେବଳ ତମର ମନକୁ ଖୁସି କରିବା ପାଇଁ କେବଳ ତମକୁ ଉପଭୋଗ କରିବା ପାଇଁ ଏ ଦୁନିଆର ଯେତେ ନିନ୍ଦା ଅପବାଦକୁ ମୁଁ ମୋ ନିଜ ଭିତରେ ହଜେଇ ଦେଇଛି ତମକୁ ମୁଁ କୋଟିପତି କରିବା ପାଇଁ ତମ ବହୁତ ପ୍ରାଣୀ ଆସିଛି ଭଲ ପାଇବାର ଛଳନା କରି ତମେ ମତେ ବେଶ ସଜେଇ ଦେଇଛ ବାସ୍ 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 ତୁ କହିଲୁ ମୁଁ ଶୁଣିଲି ତୁ କହିଲୁ ମୁଁ ଶୁଣିଲି ଏଥର ଯା ଯା ଶିକା ପବିତ୍ର ଗଙ୍ଗାରେ ଟିକେ ବୁଡ଼ ପକେଇ ଦେଇଆ ତ ସବୁ କଳଙ୍କ ଗୁଡାକ ଧୋଇଦେ ଜଗତ ଭାଇ ଶୁଣ ମୁଁ ତ କେତେ ସହଜରେ ଛାଡ଼ିବିନି ଜଗନ ବଳିଆର ସିଂ ଆଉ ବାନ୍ଧିକି ଧରି ଏଇ ଦେଖ ମୋର ତ ନିଜ କରିବା ପାଇଁ ମୁଁ କେମିତି ତ ତଣ୍ଟି କଳକ ରକ୍ତ ପିଇଯିବି ପ୍ରଥମେ ଆଜି ସାଇନ୍ସ କରିଦେବି ତୋ ଜୀବନ ନେଇଯିବ ମୁଁ ମତେ କାଟୁନି ଆଉ ଟିକେ କରୁଛି
ଭାଙ୍ଗି ଯାଇଥିଲେ ହେଲେ ବଢି ଦେବୁ ହଜି ଯାଉଥିଲେ ହଜି ପଡ଼େ ନା ହଜି ଆଣି ଦେବୁ ଆଉ ଶଳା ବେଇମାନ କଲେ ତୁ ମୋ କାମରେ ଆସିବୁନୁ ସବୁଥିରେ ମତେ ବାଧା ଦେଲୁ ମୁଁ ତତେ ଛାଡ଼ିଦେବି ମାରିବିନି କେତେ କଣ ଆଉ କେତେ ମୁଁ ଆଲୋ କଣ ଯେତେବେଳେ ଯା ତା ଭିତରେ ବଣଟା ତତେ ଦେଲାଟି ଏ ଶିକା ମାମୁଁ ତତେ ଦେବି ମାମୁଁ ଆଲୋ ଏ ଶିକା ଶିକା ହେ ବାବୁ ମୁଁ ସେଇଟାକୁ ମାରି ଦେଇଛି ହଁ ବାବୁ ତୁ ତାକୁ ମାରିଦେଲୁ ଏ ବାବୁ ହଁ ୟା ପରେ ତମ ପାଳି ଆରେ ତମ ଯେତେବେଳେ ମୋର ଆଉ ଦରକାର ଆସିବନି ମୁଁ ତମକୁ ବଞ୍ଚେଇ ରଖି ଲାଭ କଣ କହିଲ ଗୋଟା ବଗୁଲିଆ କଥା କହୁଛୁ ହେ ନା ଆଉ ମାମୁଁକୁ ଏମିତି କହନ୍ତି ବାପାରେ ମାମୁଁକୁ ଏମିତି କହନ୍ତି ନା ନା ଆରେ ମୁଁ ଯେତେବେଳେ ଭାବିଲି ଏରେ ମୁଁ ଯେତେବେଳେ ମରିବି ତୋରି କାନ୍ଧରେ ମୋ ଛାଣିକି ଯିବି ତୁ ମୋ ମୁହଁରେ ମୁଖାଗ୍ନି ଦବୁରେ ବାପ ଆଉ ତୁ ବଗୁଲିଆ କଥା କହୁଛୁ ଏ ବାବୁ ମୁଁ କଣ ଏଟେ ବୋକା ତମକୁ ଏଡେ ଜଲ୍ଦି ମାରିଦେବି ମାରିବୁନି ଏ ବାବୁ ତମେ ମତେ ଜୀବନ ସାରା ସାହାଯ୍ୟ କରିଛ ଆଉ ଏମିତି ମାରିଦେଲେ ମନଟା ଦୁଃଖ ହବନି ଆଉ କଣ କଥା କେହି ଆସିବ ହେଁ? ଏ ବାବୁ କୋକେଇଟା ଆସିବ ଶୁଣିଲ ସେ ଗାଁ ବାଲା ସର୍ବଦାହାଙ୍କୁ ଡାକୁଛି ରାମ ନାମ ସତ୍ୟରେ ମୋ ରଙ୍ଗମହଲଟା ଫାଟି ପଡିବ ତାପରେ ଯାଇ ତମକୁ ମାରିଲେ ସିନା ତମ ଆତ୍ମାଟା ଶାନ୍ତି ପାଇବ ଆରେ ବାଇଆ ଭଳିଆ ନହେଲେ ପେଟେ ମଦ ପିଛ ସେଇଟା ବାହାରିବ ପେଟରୁ କେମିତି ଏ ବାବୁ ଏଠିକି ଆସେ ଏଠିକି ଆସେ ଏ ରାକା अरे बाघा से सबदाहକୁ କୁହବେ ରାମ ନାମ ରାମ ନାମ ମାମୁ ମୋ ମାମୁ ଲୋ बाबू बाबू जीवन गला अच्छी बाबू भांगी जाइए बाबू किए कह बाबू चली बाबू चलीगला तू टे कहीदे भांगी जाऊला शोला बेईमान कले
ଆଉ ଜମା ଭୋକ ସମ୍ଭାଳି ମତେ କିଛି ଖାଇବାକୁ କୋଉଠୁ ଆଣେ ମୁଁ ଆଉ ବଞ୍ଚିବି ନା ମତେ ଖାଲି ଚାରିଆଡେ ଅନ୍ଧାର ଦେଖା ତମେ ଆଉ ଟିକେ ବାଟ ଚାଲ ଏଇ ଆଗରେ ବସେଇ ଦେଇ ମୁଁ ତମ ପାଇଁ ଖାଦ୍ୟ ଯୋଗାଡ଼ କରିଦେବି ମୁଁ ତମ ପାଇଁ କିଛି ନା କିଛି ଖାଇବାକୁ ଯୋଗାଡ଼ କରୁଛି ତମେ ତମେ ଶୀଘ୍ର ଆସିବ ମତେ ଭାରି ଭୋକ ଲାଗିଲାଣି ତମକୁ ସିନା କହିଦେଲି ଖାଇବା ତମ ପାଇଁ ନେଇକି ଆସିବି ହେଲେ ପଇସା କୋଉଠୁ ପାଇବି ଯେ ସାବିତ୍ରୀ ତାହେଲେ ଏ ସତ୍ୟବାନ ମହାପାତ୍ର କଣ ତମ ପାଇଁ ଭିକ ମାଗିବ ମୋ ସ୍ତ୍ରୀର ଜୀବନ ବଞ୍ଚେଇବା ପାଇଁ ତା ପାଇଁ ଔଷଧ ଯୋଗାଡ଼ କରିବା ପାଇଁ ଏ ସତ୍ୟବାନ ମହାପାତ୍ର ଆଜି ଭିକ ମାଗିବ ହେ ବାବୁ ମୁଠେ ଭିକ ଦିଅ ତମ ତୁଣ୍ଡରେ ହାର ଦେବା ପାଇଁ ସେ ସତ୍ୟବାନ ମହାପାତ୍ର ଆଜି ଦୁନିଆ ଦାଣ୍ଡରେ ଆଉ ଏଇ ଭିକ ମୁଠାକ ପଇସାରେ ମୁଁ ତୁମ ପାଇଁ ଖାଦ୍ୟ ନେଇ ଆସୁଛି ତମେ ଟିକେ ଅପେକ୍ଷା କର ସାବିତ୍ରୀ ତମେ ଟିକେ ଅପେକ୍ଷା କର ମୁଁ ଆଉ ବଞ୍ଚି ପାରିବିନି ନାଇଁ ସାବିତ୍ରୀ ଦେଖ ହଁ। ତମେ 3 ଦିନ ହେଲାଣି କହୁଛ ମୋ ଆକାଶଟା ମୋ ପାଖକୁ ଆସିବ ହଁ ସାବିତ୍ରୀ ତମେ ମତେ ମିଛ କହୁଛ 3 ଦିନ ହେଲା ମୋ ଆକାଶଟା ମୋ ପାଖକୁ ଆସୁନି ଦାଦା ଦେଖ ଖୁଡି ଦାଦା ଖୁଡି ଖୁଡି ଆକାଶ ଆସୁଛି ତମେ ଟିକେ ଅପେକ୍ଷା କର ଆକାଶ ଆସୁଛି ଖୁଡି ନାଇଁ ନାଇଁ ଖୁଡି ମୁଁ ଆସିଯାଇଛି ତମେ ବଞ୍ଚିବ ଜୀବନର ଶେଷ ଘଣ୍ଟି ମୋର ବାଜି ସାରିଲା ସାବିତ୍ରୀ କେବଳ ତମକୁ ଟିକେ ଦେଖିବି ବୋଲି ସାବିତ୍ରୀ ମୁଁ ବଞ୍ଚିଥିଲି ତମେ ମାନଙ୍କୁ କ୍ଷମା କରିଦେବ ଖୁଡି ଆକା ଖୁଡି ତମ
ତମ ଦାଦା नहीं नहीं तुम किसी और पड़ी नहीं सावित्री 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 अरे काई कालू चुरे पगड़ा अरे वो सावित्री सोईची चुप चुप से सोईची पाटी कोने से उठी जीवन सारा अनेक कष्ट पाई अनेक दुख सही वो सावित्री आज सोईची यही देखो वो सावित्री मत हाथ ठारी डाकुची ମୁଁ ଆସୁଛି ସାବିତ୍ରୀ ମୁଁ ତମ ପାଖକୁ ଆସୁଛି दादा खुड़ी अरे आकाश तू एठी दादा खुड़ी कुआडे गले दादा ସେଇଠି ଠିଆ ମିଷ୍ଟର ଆଲୋକ ମହାପାତ୍ର IIC मो दादा खुड़ी को सब छुईबा तमर अधिकार नहीं तमे गोटे मनुष्य नुहे तमे मनुष्य जातिर कलंक तमे भाई नुह भाई जातिर शत्रु देख देख तम पुलिस चाकरी को तम पुलिस तू मत मन इच्छा गाड़ी दे पारुचु जदि तो पातर चप्पल काढ़ी मत पे ଆଉ ଯଦି ନ ପାରୁଛୁ ତାହେଲେ ସମାଜର ସମସ୍ତ ପାପୀ ମାନଙ୍କୁ ଏକତ୍ରିତ କରି କହ ମୋ ଭଳି ଗୋଟେ ପାପୀ ମାନେ ଚପଲରେ ପିଟନ୍ତୁ अरे मैं भूल पर मुकाना करूची भाई मु चपुड़ा गाउची मु एतु नहीं क्यों मनो को पूछा लोग बहुला पाड़े ओली तो तबे बात सुनी पारू ना जगन मुझे छाड़ी दे मैं हाथ पे जोड़ू तो गोड़ तले पड़ुची मते तू छाड़ी दे ए तू तो बड़ तले पड़ुची छोड़ा राती जाको जाई नहीं सकाळ पाई गेली मो काम नहीं पाला अरे जो मनो को पूछा ए प्रेग्नेंट स्त्री लोगों को ठीक प्रेम करवा गोटा इसका सार मत आए जगन ना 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 साड़ी भी पाड़ राती तक अपेक्षा कर भाई चुपचाप तू जो चली जा अरे प्रथम थर मो शिकाटा तू छड़ई लेलु प्रथम थर मो शिकाटा को छड़ई नहीं मते बकरा कर देचु नाटक रो क्लाइमेट रे तू पुणी आसी
ପ୍ରତିବାଦ କରୁଛୁ ମୁଁ ଛାଡ଼ିବିନି କହୁଛି ଚୁପଚାପ ଏଠୁ ଚାଲିଯା ତଥାପି ମୁଁ ଦୁଃଖ କରିବୁନି ଭାଇ ମରିବା ପୂର୍ବରୁ ଗୋଟିଏ ବେସାହାରା ମା ଆଉ ତା ପେଟରେ ବଢୁଥିବା ଛୁଆକୁ ତ ମୁଁ ବଞ୍ଚେଇ ଦେଇପାରିବି। ଯାଉ ଚନ୍ଦନ ଏଇ ସ୍ତ୍ରୀ ଲୋକଟା ଯଦି ତମର ଭଉଣୀ ହେଇଥାନ୍ତା ତମର ମା ହେଇଥାନ୍ତା ତମେ କଣ ତା ପ୍ରତି ଏମିତି ଅମାନୁଷିକ କାର୍ଯ୍ୟ କରିପାରିଥାନ୍ତ ଭାଇ? ଏ ଚନ୍ଦନ ଏ ଜଗନ ବଳିଆର ଶୁଣ କେହି ରହିଛି ଭଉଣୀ ଆବେ ସେ ଆକାଶରୁ ପଡ଼ିଛି ପାତାଳରୁ ବାହାରିଛି। ତାହେଲେ ମନେ ରଖ ଭାଇ ଶ୍ରାବଣୀ ଅପର କିଛି କ୍ଷତି କରିବା ପୂର୍ବରୁ ତମର ପ୍ରଥମ ଶିକାର ହବ ତମ ଭାଇ। ତାହେଲେ ଛଡ଼ା ତଥାପି ତତେ ମୁଁ ଛାଡ଼ିବି ଛଡ଼ା ମୋ ଶିକାରକୁ ଛଡ଼େଇଛୁ ମାନେ ତୁ ଆଜି ବାରୁଦ ଗଦାରେ ନିଆଁ ଲଗାଇ ଦେଇଛୁ। କଣ କଣ ତ ଛାଡ଼ି ସାଇଲୁ କଣ ଛାଡ଼ିଦେଲୁ ତୁ କଣ ତୁ ଭାବିଛୁ ମନେ ମନେ ମୁଁ ତତେ ଛାଡ଼ିଦେଲି। ଶୁଣ ଆଜି ଦି ଭାଇ ଭିତରେ ମୁଁ ଛଡ଼ାକୁ ଆଇ କେତେ ମୋ ମାରିଦେବି ଥରେ ନୁହଁ 3 ଥର ଲଢ଼ ମୁଁ ତତେ କେବେ ଛାଡ଼ିବିନି ନା ମାରିଦେବି। କଣ ଭାଇ ଆସ ଆସ ମତେ ମାରି ଦିଅ। ପୁର ଆରମ୍ଭ କରି ନିଜ ସହୋଦର ଛାତିରେ ସର ବିଦ୍ୟା କର ମତେ କୋପାଇ କରି ସଭା କରି ପଠେଇ ଦିଅ। ତମ ଭଳି ଅବିବେକୀ ଭାଇ ଅପେକ୍ଷା ବଞ୍ଚିବା ଅପେକ୍ଷା ମରିଯିବାରେ ଶାନ୍ତି ଅଛି। ଆସ ଭାଇ ମତେ ମାରିଦିଅ ଭାଇ ମତେ ମାରିଦିଅ ଭାଇ ମତେ ମାରିଦିଅ ଆସ ମତେ ମାର। ଏ ସବଦାଗ ରାମ ରାମ ସତ୍ୟ ରାମ ରାମ ସତ୍ୟ ଭାଇ ए चंदन अरे बुबरा मो भाई ठू तके बेसी भलो भाई अरे मैं तोरी मु तके मारी पर जल्दी कर दियो भाई তুমি কোন কল? अरे वो जो दुकर्म करिछि तो कंधरे मसली को लो गले ভাই आत्माटा शांति पाइबो নাই ভাই নাই ए तू टिके मो मोहरे लिया दबु ভাই ए चंदन ভাই आज आज मु घोषणा करुची नारी ही जननी भी कही अरे नारी को असलमान बोले मोरी मोरी भाई वाले एमती भगिबो নাই ভাই নাই ভাই ए चंदन ভাই भांगी जाइथिले कढ़ी दिए चंदन ए নাই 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 हजी जाइथिले खोजी आनी दिए নাই ভাই चंदन ভাই औ बेईमान कले खलास তুমি কোন কল ভাই তুমি কোন কল?
कौन करी एपर्यंत बहुटा मोर आसलानी डॉक्टर तो खुद आसते अब किसी कहबा को नाती अपेक्षा करबा पड़बो भगवान जाने सब कुशल हेतिबो ବୋଉ ମୁଁ ଆଜି ତମ କଥା ରଖିଛି ବୋଉ ଏଇ ଦେଖ ତମ ନାତିକୁ ମୁଁ ଜନ୍ମ ଦେଇଛି ମତେ କିନ୍ତୁ ତମେ କ୍ଷମା କରିଦବ ସ୍ୱାମୀ ଦେଢ଼ଶୁର ଦିଅର ବର କରି ମୁଁ ଯୋଉ ପାପ କରିଛି ତମେ ମତେ କ୍ଷମା କରିଦେଲେ ମୁଁ ନିଶ୍ଚୟ ମୁକ୍ତି ପାଇଯିବି ଏଇ ନିଅ ତମ ନାତିକୁ ए बहु तो मते क्षमा कर देलो ନାଇଁ ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ଭଗବାନ କେବେ ସହିବେ ନାଇଁ ବୋଉ ତମେ ମତେ କ୍ଷମା କରିଦିଅ ସ୍ୱାମୀକୁ ଦେଢ଼ଶୁର ସଜେଇ ଦିଅରକୁ ବର ସଜେଇ ମୁଁ ଯୋଉ ପାପ କରିଛି ସେ ପାପ ପାଇଁ ମୁଁ ଭୁଲ ଲାଗୁଛି हे देवतुल्य मनीष देवता तमें दिने मत नई उद्धार कर जीवन आज तुम दूर चिड़ाई मत खाली आशीर्वाद कर मो शेष यात्रा जमीते खुशी पाई मो समस्त मत खाली एतिकी आशीर्वाद करो यात्रा जमीती
ଆସନ୍ତାକାଲି 6 ତାରିଖ ଯାତ୍ରା ଦରବାର ଅପେରା ଯାତ୍ରା ଦରବାର ତରଫରୁ ଭେଟିଦେବ ନାଟକ